ହାଇ ଫ୍ରେଣ୍ଡସ୍, ମୁଁ ମାଧବ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ ମୋଟିଭ୍କୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଯଦି ଭଲ ନ ଲାଗେ, ତାହେଲେ ଡିସଲାଇକ୍ କରିଦେବେ। ଆଉ ଯଦି ଭଲ ଲାଗେ, ତାହେଲେ ନିଶ୍ଚୟ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇବେ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, କାହାକୁ ଜବରଦସ୍ତି କରୁନାହିଁ ତୁମ ସହିତ କଥା ହେବା ପାଇଁ। ଯଦି ତାଙ୍କ ହୃଦୟରେ ତୁମ ପାଇଁ ଭଲ ପାଇବା ଅଛି ତ ସେ ଆପଣଙ୍କ ପାଇଁ ନିଶ୍ଚିତ ସମୟ ବାହାର କରିବ। ଓଠ ତ ସମସ୍ତଙ୍କ ପାଇଁ କାନ୍ଦିଥାଏ, ହେଲେ ଆଖି ସମସ୍ତଙ୍କ ପାଇଁ କାନ୍ଦିପାରେ ନା। ଆଖି କେବଳ ତା ପାଇଁ କାନ୍ଦେ, ଯାହାକୁ ଆମେ ଆମ ନିଜଠୁ ଅଧିକ ଭଲ ପାଉ। ପରିବାରର ସମସ୍ତ ସଦସ୍ୟଙ୍କୁ ବୁଝାଇବା ପରିବର୍ତ୍ତେ ନିଜେ ହିଁ ସେମାନଙ୍କ ଚିନ୍ତାଧାରାରେ ଆଗକୁ ବଢ଼ିବା ସର୍ବୋତ୍ତମ ପଥ ହୋଇଥାଏ। ଅନ୍ୟ କେହି କରୁଥିବା କାମର ଠିକ୍ ଭୁଲ ବାହାର କରିବା ଦାୟିତ୍ୱ ତୁମକୁ ଦିଆଯାଏ ନାହିଁ, ଏହା ଭାବି ନିଜ କାମର ଠିକ୍ ଭୁଲ ଦେଖିବା ଉଚିତ। କେବଳ ସମୁଦ୍ର ନିକଟରେ ଛିଡ଼ା ହୋଇ ଏହାକୁ ଅତିକ୍ରମ କରିବାର ସାହସ ରଖିଲେ କିଛି ହୋଇନଥାଏ, ବରଂ ଏଥିପାଇଁ ଉପାୟ ଚିନ୍ତା କରିବାକୁ ପଡ଼େ। ସମୟ ଓ ନିଜ ଘନିଷ୍ଠ ଲୋକ ଯେତେବେଳେ କ୍ଷତି ପହଞ୍ଚାଇଥାନ୍ତି, ସେ ସମୟରେ ସେହି ବ୍ୟକ୍ତି ଭିତରୁ ହିଁ ଭାଙ୍ଗିଯାଏ। ଏହା ସତ୍ତ୍ୱେ ସମ୍ପର୍କରୁ ଲୋକେ ଆଜି ମଧ୍ୟ ବିଶ୍ୱାସ କରୁଛନ୍ତି। ଫ୍ରେଣ୍ଡସ୍, ପଡ଼ିଗଲେ ସେ କୋଳେଇ ନିଏ, ପଣତରେ ପୋଛି ଦିଏ, ଅଳି ଅଝଟକୁ ସହି ନିଏ, ମୋର ଭଲ ବାଟ ଦେଖାଇ ଦିଏ। ସେ କିଏ ଜାଣିଛନ୍ତି? ସେ ହେଲା ଆମ ମା। ଫ୍ରେଣ୍ଡସ୍, ଚିନ୍ତାଧାରା ଦ୍ୱାରା ଆଗକୁ ବଢ଼ିବା ସହ ସଫଳତାର ନିକଟତର ଜଣେ ହୋଇପାରିବ। ନିନ୍ଦାରେ ବିଚଳିତ ହୋଇ କେବେ ନିଜର ଲକ୍ଷ୍ୟ ଛାଡ଼ନ୍ତୁ ନାହିଁ, କାହିଁକି ନା ସଫଳତା ପାଇଗଲେ ନିନ୍ଦା କରୁଥିବା ଲୋକ ବି ମତ ବଦଳେଇ ଦିଏ। ମା ସିଏ, ଯିଏ ହସ ପଛରେ ଲୁଚି ରହିଥିବା ଦୁଃଖକୁ ଜାଣି ପକାଏ ଆଉ ସାରା ଜୀବନ ଅନ୍ଧକ ପରି ଭଲ ପାଉଥାଏ। ଲଭ୍ you ମା। ବିଶ୍ୱର ପ୍ରତ୍ୟେକ ପ୍ରାନ୍ତରେ ଲୋକେ ନିଜ ସ୍ୱାସ୍ଥ୍ୟ ସଚେତନ ହେବା ସହ ପରିବାରରେ ମହିଳାଙ୍କ ଶିକ୍ଷା ଦିଗ ପ୍ରତି ଦୃଷ୍ଟି ଦେଲେ ହିଁ ଜନସଂଖ୍ୟାକୁ ନିୟନ୍ତ୍ରଣ କରାଯାଇପାରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା, ତାହା ଆପଣ କମେଣ୍ଟ କରି ଜଣାଇବେ। Thank you for your watching. ଧନ୍ୟବାଦ।